ଆଗାମୀ 2 ଦିନ ବଜ୍ରପାତ ସହ ପ୍ରବଳ ବର୍ଷା। ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ। ଆଜି ଫେବୃଆରୀ ମାସ 21 ତାରିଖ ଶନିବାର। ଆଜିର ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ IMD ଅନୁଯାୟୀ ଆଗାମୀ 2 ଦିନ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ସ୍ଥାନରେ ବର୍ଷା ହେବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ କିଛି ଉପରିଆ ସ୍ଥାନରେ କୁଆପଥର ବର୍ଷା ହୋଇଥିବାରୁ ଅନେକ ସ୍ଥାନରେ ତା'ର ପ୍ରଭାବ ଦେଖିବାକୁ ମିଳିଛି। IMD ଅନୁଯାୟୀ ପଶ୍ଚିମ ଉତ୍ତରପ୍ରଦେଶ ଅନେକ ଜିଲ୍ଲାରେ ହାଲୁକା ବର୍ଷା କିମ୍ବା ଝିପଝିପ ବର୍ଷା ହେବାର ସମ୍ଭାବନା ଅଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାହାଡ଼ିଆ ଏବଂ ସମତଳ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ଅନେକ ଜିଲ୍ଲା ମେଘୁଆ ରହିବ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେବ। କିଛି ସ୍ଥାନରେ ବଜ୍ରପାତ ଏବଂ କୁଆପଥର ମାଡ଼ ହେବ ବୋଲି ଚେତାବନୀ ମଧ୍ୟ ଜାରି କରାଯାଇଛି। ଆଗାମୀ 3 ଦିନ ଅର୍ଥାତ୍ ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାର ପରବର୍ତ୍ତୀ 2 ଦିନ ଅର୍ଥାତ୍ 23 ତାରିଖ ସକାଳ ଠାରୁ 25 ତାରିଖ ସକାଳ ସୁଦ୍ଧା ରାଜ୍ୟରେ କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଥଣ୍ଡା ପାଗ ଅନୁଭୂତ ହୋଇପାରେ। ସେହିପରି 25 ତାରିଖ ସକାଳ ଠାରୁ 27 ତାରିଖ ସକାଳ ସୁଦ୍ଧା ରାଜ୍ୟରେ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରେ ଏହି ସୂଚନାଟି ମିଳିଛି।